ହାଇ ଟିମ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ଡବଲ କଟ ଥିଲା ଆଉ ସିଙ୍ଗା ବର୍ଗରେ ୟୁଜ୍ ସେୟାର କରିଛନ୍ତି। ପ୍ଲିଜ୍ ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ମନକୁ ଲାଇକ୍ ସବସ୍କ୍ରାଇବ୍ ସେୟାର ମଧ୍ୟ କରିବେ। ଆମେ ଡବଲ କଟ ରିଲା ସିଲା ବେଳେ କି କାଟିଥିବା ଦୁଇଟା ଡବଲ କଟ ଦେଖି ଆମେ ବଡ଼ ପଟ ବକ୍ତା ଆଉ ସାମପଟେ ସାନ ରଖିକି ଆମେ ତାହାକୁ ଜଏଣ୍ଟ କରିଦେମା। ଡବଲ ସିଲେଇ ଦେଇଥିଲା ନା ଏବେ ଆମେ ଗୋଟେ ଟିନ୍ ପକାଉ ତଳ ସାଇଡ଼ରେ ଟିନ୍ ପକାଇଲେ ଆମର ଗୋଟେ ଡବଲ ସମୟ ହେବା ଆଉ ପରଫେକ୍ଟ ହେବା। ସେଥିରେ ଯେମିତି ସିଲେଇ କରିଛୁ ସିଲେଇ ହାତରେ ଛାଡ଼ିକି ତଳକୁ ଆମେ ଗୋଟେ ଟିନ୍ ପକାଉ ଟିନ୍ ଦେଖି ପକାଇ ସାରିମୁ ଗୋଟେ ଦେଖିକରି ନା ରେଡ଼ି ଏଭଳି ଆଉ ଗୋଟେ କଟ ଦେଖିକି ମଧ୍ୟ ରେଡ଼ି କରିମୁ ଗୋଟେ ଜଏଣ୍ଟ କଲା ବୋଲି ତଳୁ ଏକା ଉପରକୁ ଜଏଣ୍ଟ କରମା ଉପରେ ତଳକୁ କଲେ ଆମର କାଳି ଖରାପ ହୋଇଯିବ ଉପରେ ଟିକେ ଅଧିକ କମ୍ ହେଲେ ବି ଚଳିଯିବ ସାଇଜ୍ କରିକି ସେଇଟା ଆମର ପରଫେକ୍ଟ ହୋଇଯିବ ଆଉ ତଳ ଆଡ଼େ ଯଦି କମ୍ ହୋଇଯିବ ତ ବ୍ଲାଉଜ୍ ବନାଇବା ବୋଲି ଖରାପ ହୋଇଯିବ ବ୍ଲାଉଜ୍ଟା ହେଲେ ସବୁବେଳେ ମନେ ରଖୁଥିବେ ତଳ ଆଡ଼ୁ ଏକା ସିଲାବେ। ଏବେ ହୋଇଗଲା ନା ଆମ ସିଲେଇ ଏବଂ ମାଲଚଣ୍ଡ ଡବଲ ସିଲେଇ କାମ ତଳର ପଟି ବିଭିନ୍ନ ଅସ୍ତ୍ରର ବ୍ଲାଉଜ୍ ତ ମୁଁ ତଳ ପଟେ ଗୋଟେ ଅସ୍ତ୍ରକନା ଦେଇଛି ପଟିରେ ବିଭିନ୍ନ ମୋଟା ହେବା ସେଥିରେ ଗୋଟେ ଅସ୍ତ୍ରକନା ଦେଇକି ତାହାକୁ ଆଗରେ ଜଏଣ୍ଟ କରିଦେଇଛି ଏବେ ଏଇଟାକୁ ଜଏଣ୍ଟ କରିଦେମା ପଟିକି ତଳ ପଟି ଆମର ହେଇଗଲା ପଟି ଚଉଳି ଦେଇକି ଆଉ ଥରେ ଉପରେ ଗୋଟେ ସିଲେଇ ଦେଇଦେମା ଯେମିତିକି ଆମର ବ୍ଲାଉଜ୍ କି ସୁନ୍ଦର ଦିଶୁଛି ଏମିତି ସିଲେଇ ଦେଲେ ମୁଁ ଏମିତି ଭିତରେ ସିଲେଇ ଥିଲେ ବି ଖାଲି ଚଳୁଛି ଆଉ। ଏବେ ଆମର ଗୋଟେ ସାଇଡ଼୍ରୁ ବ୍ଲାଉଜ୍ ହୋଇଗଲା ନା ରେଡ଼ି ଏଭଳିଆ ଆମେ ଆଉ ଗୋଟେ ସାଇଡ଼୍ରୁ ବ୍ଲାଉଜ୍ରୁ କର୍ମା ରେଡ଼ି ସାଇଡ଼୍ରୁ ଦେଖି ବଳି ଦେଇଛି ତାହି କାଟିକି ଫିକିଦେମା ଆର କଟ ଟିକି ଆଣିକି କର୍ମା ଜଏଣ୍ଟ ପୁରା ସେଭଳିଆ ତଳୁ ଏକା ଆମେ କଟ ଟିକି ଜଏଣ୍ଟ କର୍ମା ମଧ୍ୟ ସେମ୍ ପ୍ରକ୍ରିୟାରେ ଆମେ ସିଲେଇ କରିଦେମା। ତଳ ପଟିକି ସେ ତେଲ ହୋଇକି ଉପରେ ଆଉ ଥରେ ମାଲମାଲ ଡବଲ ସିଲେଇ ଆଉ ସାଇଡ଼୍ ଆଉ ପଡ଼ିକି ଟିକେ କପଡ଼ା ବଞ୍ଚିଯାଏ କାହିଁକିନା ଏଠି ସିଲେଇଲା ବେଳେ ଟିକେ କପଡ଼ା ସର୍ଟ ପଡ଼ିଯାଏ ନା ସେଥିରେ ଟିକେ ବଞ୍ଚିଯାଏ ପ୍ରିଣ୍ଟରେ ସେଟା ବି ସାଇଡ଼୍ରୁ କାଢ଼ିଦେମା। ପଛପଟେ ଏଇଟା ମୁଁ ଲଗାଇ ଦେଇଛି ବର୍ଡ଼ର ପଛପଟ ସାଇଡ଼୍ ଉପରେ ଦେଇଦେଇଛି ବର୍ଡ଼ର ଆଉ ଥରେ ଉପରେ ମୁଁ ଏଇଟାକୁ ସିଲେଇ ଦେଉଛି ଉପରେ ମୁଁ ସିଲେଇ ଟିକେ ବ୍ଲାଉଜ୍ଟା ଭଲ ନାଇଁ ଦିଶେ ସେଥିଲାଗି ପଟି ଲଗାଇକି ଆଉ ଥରେ ଉପରେ ସିଲେଇ କରିଦେଉଛି ମୁଁ ପଟି ହୋଇ ସାରିଲା ନା ପଛପଟେ ପିନ୍ ଲଗାଇ ସାରିଲି ନା ଏବେ ପଛପଟେ ମୁଁ ଟିନ୍ ପକାଇ ପଟିକେ ସିଲେଇ କରିଦେସି।
ହାତକେ ଜଏଣ୍ଟ କରମା। ହାତ ଜଏଣ୍ଟ କରିବା ତାପରେ ଆମେ କପଡ଼ାକେ ଟିକେ ମାପିକି ଦେଖମା, ଯଦି ଟିକେ ଛୋଟ ବେଶୀ ହେଉଛି ତ ଟିକେ ଟିକେ ଛାଡ଼ିକି ଆମେ ସିଲେଇ କରମା, ନହେଲେ ତ ଠିକ୍ ଏଇଟା ହେଉଛି ଯଦି ସେ ହିସାବରେ ଏଇଟା ଫାଷ୍ଟ ଏକା ଜଏଣ୍ଟ କରିକି ସିଲେଇ ଦେମା ଆମେ। ଯଦି କପଡ଼ା ଛୋଟ ପଡ଼ିଯାଏ ବ୍ଲାଉଜ ଖରାପ ହୋଇଥିବା ହେଲେ ଆଗେ ମାପିକି ଏକା ଆମ ହାତକେ ଲଗାବା ଲାଗି ପଡ଼୍ସି, ତ କପଡ଼ା ମାପିକି ଏକା ହାତକେ ଲଗାବେ। ହାତ ଆମର ଲଗା ସାରିଲା ନା, ଏବେ ମୁଁ କରିଦେଉଛି ବ୍ଲକ ହାତକେ ସିଲେଇ ଦେଉଛି ବ୍ଲାଉଜଟା। ଗୋଟେ ସାଇଡ଼ରେ ତ ଆମ ହାତ ପୁରା ଲାଗିକି ହେଇଗଲା ପରଫେକ୍ଟ, ଏବେ ଆମେ ଆଉ ଗୋଟେ ହାତକେ ହାତଟା ଆମର ଭଲ ହେବା, ନାହିଁ ତ କାଳେ ଛୋଟ ପଡ଼ିଗଲେ ସେ ଆଉ ଥରେ ହଇରାଣ ହେବା ଲାଗି ପଡ଼୍ସି। ସେଥିପାଇଁ ମାପିକି ଏକା କପଡ଼ା କିଣା ଯାଇଛି, ଏପଟ ବି ମୋର ସରିଗଲା ଆମେ ହାତ ଲଗା, ଏବେ ସିଲେଇ ଦେଉଛି ବ୍ଲାଉଜକି। ରେଡ଼ି, ଏମେ ଆମେ ଲଗାମା ବେକରି ପଟି, ବେକରି ପଟି ଲଗେଇକି ଆମେ ବେକକେ ସିଲେଇ କରମା। ବେକରି ପଟିଟା ଆମେ ଲଗେଇ ଦେଉଛୁ, ସିଲେଇ ଦେମା ହେଇଗଲା ସିଲେଇ। ହାତର ସିଲେଇ ବାକି ଅଛି, ହାତରେ ମୁଁ ହୁକ୍ ଲଗାମା କି ବଟମ୍, ହୁକ୍ ଘରକୁ ବଟମ୍ କର।